ହାଏ ଫ୍ରେଣ୍ଡସ୍, ଆସନ୍ତୁ ମାଇ ଇନଫିନିଟିର ଗୋଟେ ନୂଆ ସିରିଜକୁ ଆଗେଇ ନେବା, ଯାହାର ନାଁ ହେଉଛି କିଛି ଜଣା କିଛି ଅଜଣା। ପୋଟୋ। ପୋଟୋ ହେଉଛି ଏକ ଚଢ଼େଇ, ଯିଏ ନିଜର ଦେହର ରଙ୍ଗ ଦେହକୁ ଗଛ ସହ ଖାପ ଖୁଆଇ ବସିଯାଏ, ଯେମିତିକି କେହି ବି ଜାଣିପାରିବେନି ଏହା ଗୋଟେ ପକ୍ଷୀ ବୋଲି। ଏବଂ ସେ ଗଛ ସହ ନିଜ ଗଛର ସେ ଶାଖା ପ୍ରଶାଖା ସହ ନିଜକୁ ଏମିତି ଢଙ୍ଗରେ ସେ ରହେ, ଶତ୍ରୁ ବି ତାକୁ ଆକ୍ରମଣ କରିପାରିବେନି, କାରଣ ସେ ଜାଣିପାରିବେନି ଯେ ଏଠି ଗୋଟେ ଚଢ଼େଇ ଅଛି। ଦ୍ୱିତୀୟ, ସିଙ୍ଗାପୁରରେ ଟଏଲେଟ୍ ଫ୍ଲସ୍ କରି ନ କରିବା ଗୋଟେ ଦଣ୍ଡନୀୟ ଅପରାଧ ଓ ଏଥିପାଇଁ ଆପଣଙ୍କୁ 6 ମାସ ଜେଲ୍ ବି ହୋଇପାରେ। ଲ୍ୟାଣ୍ଡ ଅଫ୍ ଜାଏଣ୍ଟ, ଆଇସଲ୍ୟାଣ୍ଡର ଗୋଟେ ଇଲେକ୍ଟ୍ରିସିଟି ଟାୱାରକୁ କୁହାଯାଏ। ଏହାକୁ ହ୍ୟୁମାନ୍ ସେପ୍ରେ ବନିଆଯାଇଛି। ଏହା ଦେଖିବାକୁ ବହୁତ ଇଣ୍ଟରେଷ୍ଟିଂ। ଆଉ ଏଥିରେ ବିଦ୍ୟୁତ ଏମିତି ଟେକ୍ନୋଲୋଜି ଦିଆଯାଇଛି, ଯାହା ଅଧିକ ବିଦ୍ୟୁତ ସଞ୍ଚୟ କରିହେବ ଏବଂ ବିଦ୍ୟୁତକୁ ସୁପରିଚାଳନା କରିହେବ। ଯଦି ଆପଣ ଗେଣ୍ଡାର ଆଖିକୁ କାଟିଦେବେ, ତେବେ ପୁଣି ଥରେ ଆଖି ଉଠିଯିବ। ଆଶ୍ଚର୍ଯ୍ୟ ନା? ପାଞ୍ଚ, ଆପଣଙ୍କ ୟୁନିଭର୍ସରେ ଯେଉଁ ଗଛ, ନଦୀ, ଝରଣା, ତାରା, ନକ୍ଷତ୍ର ଇତ୍ୟାଦି ଦେଖୁଛନ୍ତି, ସୂର୍ଯ୍ୟ, ଚନ୍ଦ୍ର, ଯାହା ବି, ତାହା ବ୍ରହ୍ମାଣ୍ଡର ମାତ୍ର 5%। ଆଉ ବାକି 95% ଖାଲି ଅନ୍ଧାର, ଯାହା ବିଷୟରେ ବୈଜ୍ଞାନିକ ବି କିଛି ବି ଜାଣିନାହାନ୍ତି। କେହି ଜଣେ ସ୍ୱାମୀ ବିବେକାନନ୍ଦଙ୍କୁ ପଚାରିଲେ, ଯଦି ଭଗବାନ ସତରେ ଅଛନ୍ତି, ସବୁଠି ଅଛନ୍ତି, ତେବେ ମନ୍ଦିର, ମସଜିଦ, ଗିର୍ଜା କାହିଁକି ଯାଉଛନ୍ତି? ସେ କହିଲେ, ଯଦି ଆପଣଙ୍କୁ ଥଣ୍ଡା ପବନ ଦରକାର, ଥଣ୍ଡା ପବନ ଅନୁଭବ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଫ୍ୟାନ୍ ତଳେ ବସିବେ ନା କି ସୂର୍ଯ୍ୟ ଖରା ତଳେ ବସିବେ? ତେଣୁ ସେ ଫିଲିଂ ଦରକାର ଭଗବାନଙ୍କୁ ପାଇବାକୁ। ଆମେରିକାର ଆଲାସ୍କା ଏକ ଏତେ ସନଲାଇଟ୍ ସେଠି ମିଳେ ଯେ ଯଦି ଆପଣ ଫଳ ପନିପରିବା ଦେଖିବେ, ତାହା ନର୍ମାଲଠୁ ବହୁତ ଗୁଣରେ ବଡ଼, ଯେମିତିକି ଏହି ଫଟୋରେ ଆପଣ ଦେଖିପାରିବେ। ୟୁଏସ୍ର ଡେଥ୍ ଭ୍ୟାଲି ନାମରେ ଗୋଟେ ରୋଡ଼ ଅଛି, ଯାହାର ଲମ୍ବା 200 କିଲୋମିଟର ଷ୍ଟ୍ରେଟ୍, ମାନେ ପୁରା ସିଧା 200 କିଲୋମିଟର। ଏହାକୁ ଦୁନିଆର ସବୁଠୁ ସୁନସାନ ରାସ୍ତା କୁହାଯାଏ, କାରଣ ଏ ରୋଡ଼ରେ କିଛି ଗଛ ନେଇ ପୁରା 200 କିଲୋମିଟର। ଆଶ୍ଚର୍ଯ୍ୟ ନା? 16 ଡିସେମ୍ବର 1911, ଏ ଦିନ ଏମିତି ହେଇଥିଲା ଯେ ଯଦି ଆପଣ ଦେଖିବେ, ମିସିସିପି ରିଭରର ପାଣି ବିପରୀତ ଦିଗରେ ବହୁଥିଲା। ମାନେ ନଦୀର ଗତି ତଳ ଆଡ଼କୁ ନା, କିନ୍ତୁ ସେଦିନ 1ରୁ 2 ଘଣ୍ଟା ଯାଏ ନଦୀର ଜଳ ବିପରୀତ ଦିଗରେ ବୋହୁଥିଲା, କାରଣ ସେଠାରେ ଗୋଟେ ଆର୍ଥକ୍ୱେକ୍ ହୋଇଥିଲା ଆଉ ସେଥିପାଇଁ ସେ ନଦୀର ଜଳ ବିପରୀତ ଦିଗରେ ବୋହୁଥିଲା। ଆଉ ଏବଂ ଘଣ୍ଟେ 2 ଘଣ୍ଟା ପରେ ଏହା ଠିକ୍ ହୋଇଯାଇଥିଲା, ପୁଣି ପୂର୍ବ ପରି ଆସିଥିଲା। ଆପଣ ଜାଣିଛନ୍ତି, କୁଆ ସିମ୍ପାଞ୍ଜି ଭଳି ଇଣ୍ଟେଲିଜେଣ୍ଟ, ବୁଦ୍ଧିମାନ। କୁଆ ଆଗ ବିପଦକୁ କିମ୍ବା ଆଗକୁ ଆସୁଥିବା କିଛି ଘଟଣାକୁ ଆଗ ବାରିପାରେ, ଯାହା ସିମ୍ପାଞ୍ଜି ଭଳିଆ। ତେଣୁ କୁଆ ସିମ୍ପାଞ୍ଜି ଭଳି ବହୁତ ବୁଦ୍ଧିମାନ।